କହ୍ନେଇର ଚିକିତ୍ସା ଚାଲିଛି SV ନିର୍ଦ୍ଦାରେ, ଏବଂ ଯେତିକି ଆମ ପାଇଁ ଖବର ଅଛି ଏହା ଏକ ବିରଳ ଚିକିତ୍ସା ହେବ। ଯେଉଁ ଅସ୍ତ୍ରୋପଚାର କହ୍ନେଇ ବଡ଼ିରେ କରାଯିବ ଏକ ବିରଳ ଅସ୍ତ୍ରୋପଚାର ହେବ ବୋଲି ସୂଚନା ମିଳିଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ନିର୍ଦ୍ଦାର ନିର୍ଦ୍ଦେଶକ ତଥା କହ୍ନେଇ ପାଇଁ ଯେଉଁ ଡାକ୍ତରୀ ଟିମ୍ କରାଯାଇଛି, ଯିଏ ଗାଇଡ଼ କରୁଛନ୍ତି ମୁଖ୍ୟ ଡାକ୍ତର ଶକ୍ତିପ୍ରସାଦ ଦାସ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ କହ୍ନେଇର ଏଇ ବିରଳ ଚିକିତ୍ସା ସମ୍ପର୍କରେ। ସାର୍ ସ୍ୱାଗତ କରୁଛୁ ଆପଣଙ୍କ ଆମ କାର୍ଯ୍ୟକ୍ରମକୁ। ପ୍ରଥମତଃ କୃତଜ୍ଞତା ଜଣେଇବି ଆପଣଙ୍କୁ ଯେ କିଛି ଗୋଟେ ରିସ୍କ ଆପଣ ନେଇଛନ୍ତି, ଯେଉଁ ବର୍ତ୍ତମାନ କହ୍ନେଇର ଚିକିତ୍ସା ଦାୟିତ୍ୱ ଆପଣ ନେଇଛନ୍ତି, କ'ଣ କହିବେ କହ୍ନେଇର ଆଚ୍ଛା କ'ଣ ହେଇଛି ପ୍ରୋବ୍ଲେମ୍? କହ୍ନେଇର ଗୋଟେ ମାନେ ନର୍ଭର ଗୋଟେ ଟ୍ୟୁମର୍ ଯେଉଁଟା ବହୁତ କମ୍ ଦେଖାଯାଏ, ଆଉ ସେଇଟା ଅବହେଳା ହେଇକରି ବହୁତ ବଡ଼ ହେଇଯାଇଛି। ଛୋଟବେଳେ ତାକୁ କରିବା ବହୁତ ସହଜ, କିନ୍ତୁ ସେଇଟା ଗୋଟେ ଏତେ ବଡ଼ ବଢ଼ିଯାଇଛି ଗୋଟେ ଗୋଡ଼ର, ବର୍ତ୍ତମାନ ପାଖାପାଖି ତା ଗୋଟେ ଗୋଡ଼ର ହେଇଯାଇଛି 45-50 କିଲୋର ଓଜନ ହେଇଯାଇଛି ଗୋଡ଼ଟା। ତ ସେଇଟାକୁ ଚିକିତ୍ସା କରିବା ଗୋଟେ ବହୁତ ବଡ଼ କଷ୍ଟକର ବ୍ୟାପାର, କାହିଁକି ନା ତା ଭିତରେ ଦେହର ଯେତେ ବର୍ତ୍ତମାନ ରକ୍ତ ତା ସେଇ ଜାଗା ଭିତରେ ସବୁ ଥିବ, ସେଇଟା ଗୋଟେ ଆମର ବହୁତ ରିସ୍କି, ଆନାସ୍ଥେସିଆର ବହୁତ ରିସ୍କି, ଆଉ କେଉଁ ଯାଏଁ ସେ ଟ୍ୟୁମର୍ ଯାଇଛି। ତ ଆମେ ତାକୁ ସେ ଅନୁସାରେ କାଲି ଯେତେବେଳେ ସେ ଆସି ପହଞ୍ଚିଲେ ଆମେ ତାକୁ ସବୁ ଡିଟେଲ୍ ପରୀକ୍ଷା ନିରୀକ୍ଷା କରିଛୁ, ଦେଖିଛୁ ଅଲମୋଷ୍ଟ ଆମର ହିପ୍ ଜଏଣ୍ଟ ଯାଏ ସେ ଟ୍ୟୁମର୍ଟା ମାଡ଼ିଯାଇଛି, ଆଉ ଆମର ଆଜି ବି ପରୀକ୍ଷାରେ ଜାରି ରହିଛି। ଆମେ ତାଦେହରେ ଅଲଟ୍ରାସାଉଣ୍ଡ କରିଛୁ, ଆଉ ଅନ୍ୟାନ୍ୟ ସବୁ ଟେଷ୍ଟ ସବୁ କରିବୁ, ଆଉ ନିଶ୍ଚିତ ରକ୍ତ ହରିକାର ୟୁନିଟ୍ ଅଧିକା ଦରକାର ପଡ଼ିବ। ଆଉ ଆମେ ତାକୁ ଆସନ୍ତା ସୋମବାର ଦିନ ପ୍ରଥମ କେସ୍ ଭାବେ ଆମର 4 ଜଣିଆ ଟିମ୍ ଗଠନ କରାହୋଇଛି, ଆନାସ୍ଥେସିଆରେ 2 ଜଣ ଅଛନ୍ତି, ଆଜି ଆଲୋଚନା ହୋଇଛି, ଆଉ ଆମେ ତାକୁ ସୋମବାର ଦିନ ସକାଳ 9 ତାକୁ ଅପରେସନ୍ କରିବୁ। ଅତୀତରେ ସାର୍ ଆମର ନିର୍ଦ୍ଧାର ବହୁ କିଛି ଏ ଯେଉଁ ଆପଣଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ତାଙ୍କର ଉପକରଣ ହେଉ କି ବିରଳ ଏଭଳି ଅସ୍ତ୍ରୋପଚାର ମଧ୍ୟ କରାଯାଇଛି, କିନ୍ତୁ ଏଇ ଯେଉଁ କହ୍ନେଇ କ୍ଷେତ୍ରରେ ଯେଉଁ ଅସ୍ତ୍ରୋପଚାର କରାଯାଉଛି ଏଥିରେ କ'ଣ ଅଧିକା ବିରଳ ଜିନିଷ କ'ଣ ରହୁଛି? କହ୍ନେଇ କ୍ଷେତ୍ରରେ ହେଉଛି, କହ୍ନେଇ କ୍ଷେତ୍ରରେ ଯେଉଁ ବିରଳଟା ହେଉଛି ସେଇଟା ଗୋଟେ ଯେଉଁ ଅତ୍ୟଧିକ ବଢ଼ିଯାଇଛି, କାରଣ ଆମର ସାଧାରଣତଃ ଦୂରଦୂରାନ୍ତରୁ ବହୁତ ମାନେ ଆଦିବାସୀ ଅଧ୍ୟୁଷ ଅଞ୍ଚଳରୁ ଯେଉଁ ଏମିତି ନେଗ୍ଲେକ୍ଟ ଦେଖାଯାଏ, କିନ୍ତୁ ଯେଉଁଟା ଆମର ଏଠୁ 15-20 କିଲୋମିଟର ଭିତରେ ଯେଉଁ ଟ୍ୟୁମର୍ଟା ବହୁତ ବଡ଼ ହେଇଯାଇଛି ସେଇଟା ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, ଆଉ ସେଇଟା ବହୁତ ବଡ଼ ହେଇଯାଇଛି ସେଇଟା ଆମ ପାଇଁ ଚ୍ୟାଲେଞ୍ଜ ରହିବ। ଏମିତି ଅନ୍ୟାନ୍ୟ ବହୁତ ପ୍ରକାରର ଡିଫର୍ମିଟି ଇତ୍ୟାଦି ଏଠାରେ ଠିକ୍ କରାଯାଇଛି, କିନ୍ତୁ ସେଇଥିପାଇଁ ଯେହେତୁ ଏଇଟା ବହୁତ ବଡ଼ ଟ୍ୟୁମର୍ ସେଇଥିପାଇଁ ଆମ ହସ୍ପିଟାଲରେ ଆମମାନଙ୍କ ପାଇଁ ଗୋଟେ ସେଇଟା ଚ୍ୟାଲେଞ୍ଜ ରହିବ। ଏ ଯେଉଁ କହ୍ନେଇର ଏଇ ଯେଉଁ ଜିନିଷଟି ହେଲା ଏହାର ହେବା ପଛରେ ସାର୍ ପ୍ରକୃତ କାରଣ କ'ଣ? ନାଇଁ କାରଣ ସାଧାରଣତଃ ଆପଣ ଦେଖିବା ସେଇଟା ଗୋଟେ ଜେନେଟିକ୍, ଯେଉଁଟା କହନ୍ତି ପୂର୍ବପୁରୁଷ ଅମଳରୁ କୌଣସି ରୋଗ ଆସିଥାଏ ସେଇଟା ଗୋଟେ ସେଇ ଟାଇପ୍ର ଜେନେଟିକ୍ ଡିଜିଜ୍ ଗୋଟେ, ସେଇଟା ନର୍ଭର ଟ୍ୟୁମର୍ ଯେଉଁଟା ତା ଦେହରେ ବାହାରି ଯାଇଛି ସେଇଟା ତା'ର କାରଣ, ଆଉ ସେଇଟା ବହୁତ ଜଲ୍ଦି ଜଲ୍ଦି ମଧ୍ୟ ବଡ଼ ହୁଏ, ଆଉ ସେଇଟା ୟା କ୍ଷେତ୍ରରେ ବଢ଼ିଯାଇଛି କାରଣ ବିଗିନିଂରୁ ସେଇଟା ଟିକେ ଅତି ଛୋଟବେଳେ ସେ ବୋଧେ ନେଗ୍ଲେକ୍ଟ ହେଇଯାଇଛି ସେଇଥିପାଇଁ। ବହୁ ଭିନ୍ନକ୍ଷମକୁ ନିର୍ଦ୍ଧାର ସକ୍ଷମ କରିଛି, ପୁଣି ସାମାଜିକ ସ୍ରୋତରେ ତାଙ୍କୁ ଠିଆ କରିଛି, ସେମାନେ ମଧ୍ୟ ବର୍ତ୍ତମାନ ସମାଜରେ କିଛି ଲୋକ ବି ପ୍ରତିଷ୍ଠିତ ଅଛନ୍ତି, ଆଶା କରୁଛନ୍ତି ନିଶ୍ଚିତ ଭାବେ କହ୍ନେଇ କ୍ଷେତ୍ରରେ ସଫଳତା ଆସିବ ଏବଂ କହ୍ନେଇ ପୁଣି ଠିଆ ହେଇକି ତା ବାପା ମାଆ ପାଇଁ ତା ମାଆ ପାଇଁ ସାହାରା ହେବ। ଆମ ଟିମ୍ ସମସ୍ତେ ଏତେ ବଡ଼ ଗୋଟେ ପ୍ରଥମ କଥା ହେଲା ଏତେ ବଡ଼ ଗୋଟେ କେସ୍କୁ ଟେକ୍ଅପ୍ କରିବା ପାଇଁ ସମସ୍ତେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଆମର ଟିମ୍, ଆମ ଆନାସ୍ଥେସି ଦଳ, ଆମର ଅନ୍ୟାନ୍ୟ ଡାକ୍ତର, ଆମର ଯେଉଁ ସହଯୋଗୀ ଦଳ ଅଛନ୍ତି, ତେଣୁକରି ନିଶ୍ଚିତ ଯେଉଁଟା ଆମେ ଭଲ କାମ କରିବାକୁ ଚାହୁଁଛେ, ଗୋଟେ ହଇରାଣ ନେବା ପାଇଁକା ଗୋଟେ ପିଲାକୁ ଆମେ ଏତେ ବଡ଼ କାମ କରିବା ଗୋଟେ ଗ୍ରାମାଞ୍ଚଳ ହସ୍ପିଟାଲରେ ଚେଷ୍ଟା ଯେତେବେଳେ ଚେଷ୍ଟା କରୁଛେ ଭଗବାନ ତ ନିଶ୍ଚିତ ସେଟା ସଫଳ ହେବ ବୋଲି ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା, କାହିଁକିନା ଆମେ ଅତୀତରେ ଦେଖିଛେ ନିର୍ଦ୍ଧାର ତା'ର ବହୁ ସଫଳତା ପାଇଛି, ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଛି, ବିଭିନ୍ନ ଉପକରଣ ତିଆରି କରିଛି ଯେଉଁଟାକି ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହୋଇଛି, ଏବଂ ଆଶା କରିବା ନିଶ୍ଚିତ ଭାବେ କହ୍ନେଇ କ୍ଷେତ୍ରରେ ଡକ୍ଟର ଦାସ ଯେଉଁ ରିସ୍କ ନେଇଛନ୍ତି ସଫଳ ହେବେ ଏବଂ ନିର୍ଦ୍ଧାର ଇତିହାସରେ ଗୋଟେ ସଫଳତାର ଫର୍ଦ୍ଦା ଗୋଟେ ଯୋଡ଼ି ହୋଇଯିବ। ରଘୁ ଆଚାର୍ଯ୍ୟ, ଆମ ଖବର .com।